ଆସିଲା ସିସିଟିଭିର ସତ। ସାମ୍ବାଦିକକୁ କେମିତି ଟଚ୍ କରିଥିଲେ ଟୁଟୁ, ସାମ୍ନାକୁ ଆସିଲା ସିସିଟିଭିର ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଗେଟ୍ ପାଖରେ ପ୍ରଯୋଜକ ଟୁଟୁ ନାୟକ ମହିଳା ସାମ୍ବାଦିକାଙ୍କ ଗାଲରେ ହାତ ମାରୁଛନ୍ତି। ଅବଶ୍ୟ ଏ ଦୃଶ୍ୟ ଦେଖିବା ପରେ ଆପଣ ବିଚଳିତ ହୋଇପାରନ୍ତି, କିନ୍ତୁ ଖବର ପ୍ରସାରଣ ଉଦ୍ଦେଶ୍ୟରେ ଆମେ ଏହି ଭିଡିଓ ପ୍ରସାରଣ କରୁଛୁ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ସାମ୍ବାଦିକାଙ୍କୁ କାହିଁକି ଓ କେଉଁ ପରିସ୍ଥିତିରେ ଟଚ୍ କରିଥିଲେ ଟୁଟୁ। ସେପଟେ ପୁରା ଘଟଣାରେ ଅର୍ଗସ୍କୁ ପ୍ରତିକ୍ରିୟା ଦେଇ ଟୁଟୁ କହିଛନ୍ତି, ମୁଁ ଚାପୁଡ଼ା ମାରିନି, ବରଂ ଥଟ୍ଟାରେ ଖାଲି ଟଚ୍ କରୁଛି। ଗୁଣ୍ଡା ଲାଗୁଛି ଆପଣଙ୍କୁ? ହଁ ଶୁଣନ୍ତୁ, ମୁଁ ଗୁଣ୍ଡା ଫୁଣ୍ଡା ଲାଗୁଛି? ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯାଇଥିଲି ପ୍ରିମିୟର ଶୋ। ଶୁଣନ୍ତୁ, ଏମାନେ ସବୁ ମିଡ଼ିଆ ହେଲେ ମୋ ଫ୍ୟାମିଲି। ଶୁଣନ୍ତୁ, ସଦାବେଳେ ମୋର ଭାଇଦିନ ଥିଲେ ମୋର ଫ୍ୟାମିଲି। ମୁଁ ଆସିଥିଲି ଏଖାନେ, ଯେହେତୁ ଗୋଟିଏ ଟାଇମ୍ରେ ଦୁଇଟା ପ୍ରିମିୟର ଶୋ ଥିଲା, ମୁଁ ସେଠୁ ଯାଉଥିଲି ବାହାରେ ଯା, ବୁଝିଲେ? ଆସିଲା ବେଳକୁ ସେ ଗେଟ୍ ବାଟ ହେଇଥିଲା ଆମର ସେ ଯେନ୍ତା ସୁଦ୍ଧା ଆସିବ ଡେଲି ମୋର ହସ ଖୁସି କଥା ବଜା କରୁ। ତୁ ସାମ୍ନା ହେଇଛୁ ସାଧାରଣ ଇଏ କରିଦେଲି, ମୁଁ ମାରିବି କି? ମିଡ଼ିଆ ଭାଇମାନେ ଥିଲେ, ମିଡ଼ିଆ ଭାଇମାନେ ଥିଲେ ସମସ୍ତେ, ଆଠ ଦଶଟା ସେଠି ସାମ୍ବାଦିକ ଥିଲେ, ମୁଁ କାହିଁକି ମାରିବି? ମୁଁ କ'ଣ, ମୁଁ ଛୋଟ ଛୁଆ, ମୁଁ ଗୁଣ୍ଡା? ଆଠ ଦଶ ସାମ୍ବାଦିକ ଥିଲେ ସମସ୍ତେ ଥିଲେ କଣ? ଆଜ୍ଞା ଶୁଣନ୍ତୁ, ମୁଁ ମାନେ ଶୁଣନ୍ତୁ, ଥଟା ମାରି ଶୁଣନ୍ତୁ, ସେମାନେ ମୋର ଫ୍ୟାମିଲି ଭଳିଆ, ବୁଝିପାରିଲେ? ହେଲେ ସର୍ବସାଧାରଣ ସ୍ଥାନରେ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ସ୍ପର୍ଶ କରିବା କେତେ ଦୂର ଠିକ, ସେ ବିଚାର ଆପଣଙ୍କର। ତେବେ ସାମ୍ବାଦିକ ଜଣକ ଭୁବନେଶ୍ୱରର ଏକ ସିନେମା ହଲ୍କୁ ନ୍ୟୁଜ୍ ସଂଗ୍ରହ ପାଇଁ ଯାଇଥିଲେ। ସେଠାରେ ଟୁଟୁ ନାୟକ ତାଙ୍କୁ ଖରାପ ବ୍ୟବହାର କରି ଗାଲରେ ହାତ ମାରିବା ସହ ଖରାପ ଭାଷା ପ୍ରୟୋଗ କରିଥିଲେ। ଏହାକୁ ନେଇ ଖାରବେଲ ଥାନାରେ ଏତଲା ଦେଇଛନ୍ତି ସାମ୍ବାଦିକା। ସେ କହିଛନ୍ତି, ମୁଁ ମାନସିକ ଆଘାତ ପାଇବା ସହ ନିଜକୁ ଅସୁରକ୍ଷିତ ମଣୁଛି। ଟୁଟୁଙ୍କ ଏପରି ଆଚରଣ ମୋତେ ମର୍ମାହତ କରିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାମ୍ବାଦିକା। ତେବେ ଏହାର ପ୍ରତିକ୍ରିୟାରେ ଟୁଟୁ ନାୟକ କହିଛନ୍ତି, ମୁଁ କେବଳ ଥଟ୍ଟା ମଜାରେ ଟିକେ ହାତ ମାରିଛି। ତେବେ ସିସିଟିଭି ଫୁଟେଜ୍ ମିଳିବା ପରେ ଏନେଇ ତଦନ୍ତ କରୁଛି ପୋଲିସ। ସେପଟେ ଟୁଟୁ କାହା ବଳରେ ବଳିଆନ ହୋଇ ଏଭଳି ଦାଦାଗିରି କରୁଛନ୍ତି ବୋଲି ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।